ସର୍ବପ୍ରଥମେ ଆଜି ଶିଶୁ ଦିବସ ପାଳନ କରିବା ପାଇଁ ଏଠାରେ ଏକତ୍ରିତ ହୋଇଥିବା ମୋର ପ୍ରଧାନ ଶିକ୍ଷକ, ମୋର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ମୋର ସମସ୍ତ ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ପିଲାମାନେ ଦେଶର ପ୍ରଗତିର ଆଧାର। ପିଲାମାନେ ଦେଶର ପ୍ରଗତିର ଆଧାର। ଚାଚା ନେହେରୁଙ୍କ ସ୍ୱପ୍ନ ସାକାର ହେବ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ ଶିଶୁ ଦିବସ ଭାବରେ ପାଳନ କରାଯାଏ। ମୁଁ ମୋର ସମସ୍ତ ପ୍ରିୟ ବନ୍ଧୁମାନଙ୍କୁ ଶିଶୁ ଦିବସ ଅବସରରେ ଖୁସିର କାମନା କରୁଛି। ମିଳିତ ଜାତିସଂଘ ସାଧାରଣ ସଭା ଦ୍ୱାରା 20 ନଭେମ୍ବରରେ ଶିଶୁ ଦିବସ ପାଳନ କରିବାକୁ ଏହା ଘୋଷଣା କରାଯାଇଛି। ତଥାପି ଜବାହରଲାଲ ନେହେରୁଙ୍କ ଜନ୍ମବାର୍ଷିକୀ ପାଳନ ଅବସରରେ ଏହା ପ୍ରତିବର୍ଷ ନଭେମ୍ବର 14ରେ ସମଗ୍ର